ଅର୍ଥ ସାହିତ୍ୟର ପାଇ ବାଧକରେ ନୁହଁ ଜୀବନରେ ସରସ୍ଵତୀଙ୍କ ସେବା କରି ମୁଁ କୃତଜ୍ଞ ସମର୍ପିତ ଭାବ ନେଇ ସାହିତ୍ୟ ସାଧକଟି ନିଜର ସୃଜନ କର୍ମକୁ ଆଗେଇ ନେବା ଦରକାର ତାହେଲେ ହିଁ ସାହିତ୍ୟରେ ସେବା କରାଯାଇ ପାରିବ ବୋଲି କହିଛନ୍ତି ପଦ୍ମଶ୍ରୀ ବିଦ୍ୟା ବାଚସ୍ପତି ଡକ୍ଟର ଶ୍ରୀନିବାସ ଉଦ୍ଗାତା ଓଡ଼ିଶା ସାହିତ୍ୟ ଏକାଡେମୀର ମର୍ଯ୍ୟାଦା ଜନକ ଅତି ବଢେ ଜଗନ୍ନାଥ ଦାସ ସମ୍ମାନ ପାଇବା ପରେ ଶ୍ରୀ ଉଦ୍ଗାତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି ଏହି କ୍ରମରେ ଆଜି ସ୍ଥାନୀୟ ଟାଉନ ବାଳିକା ବିଦ୍ୟାଳୟ ଠାରେ ଡକ୍ଟର ଶ୍ରୀ ଉଦ୍ଗାତାଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ ପରେ ସମ୍ବର୍ଦ୍ଧନାର ପ୍ରତି ଉତ୍ତରରେ ଡକ୍ଟର ଶ୍ରୀନିବାସ ଉଦ୍ଗାତା ଏହି ମତ ପୋଷଣ କରିଛନ୍ତି କବି ତଥା ସାମ୍ବାଦିକ ସନ୍ଦୀପ କୁମାର କୁଆଁରଙ୍କ ସଂଯୋଜନାରେ तथा साम्बाक विर सभापतित्वित नागरिक सम्बर्धना उत्सव बलाङ्गीर तरफु सम्बर्धना ज्ञापन गरिट्यभूषण जगदान छुरी निज वक्तव्यले पद्मश्री श्रीनिवास उद्घात संघर्षमय सर आलोकपात गरि नागरिक कमिटी जिल्ला सामाजिक संघ बिङ ह्युमेन फाउन्डेसन बलाङ्गिर संवाद साहित्य घर संवाद साहित्य घर पल्ली आलोक नाट्यग्राम अनुष्ठान साहित्य अनुष्ठान रचना तह तहकुटुम् पूज्य पूजा सेवा संगठन आद्य शक्ति नारी संगठन बलाङ एक्शन कमिटी सत्यनारायण ना बेहेरा स्मृति नयास स्मृतिबिन्दु फाउँदैसन अंकुर साहित्य संसद आम्बेदकरवादी साहित्य संसद उत्कल साहित्य समाज बलाङ्गीर शाखा साप्ताहिक जनसंवाद आदि अनुष्ठान तरफर डक्टर उद्काता नागरिक सम्बर्धना ज्ञापन गरि ନାଗରିକ କମିଟିର ସମ୍ପାଦକ ମନୋରଞ୍ଜନ ସାହୁ ସାହିତ୍ୟିକ ଭାଗୀରଥୀ ମିଶ୍ର ଡକ୍ଟର ପ୍ରହ୍ଲାଦ ଶତପଥୀ ପ୍ରମୁଖ ଡକ୍ଟର ଶ୍ରୀନିବାସ ଉଦ୍କାତାଙ୍କ ଲମ୍ବା ସାହିତ୍ୟ ଜୀବନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ ସଭା ଶେଷରେ ବ୍ୟାସଦେବ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ ପଦ୍ମଶ୍ରୀ ଶ୍ରୀନିବାସ ସୁଦ୍କାତାଙ୍କ ତାଙ୍କର ଜୀବନ ବ୍ୟାପୀ ସାହିତ୍ୟ ସାଧନାରେ ଭେଟି ଦେଇଛନ୍ତି ମୋଟ ତିନିଶହ ଚବିଶ ଖଣ୍ଡ କାଳଜାଇ ପୁସ୍ତକ ଏହି ପରିଣତ ବୟସରେ ମଧ୍ୟ ତାଙ୍କର ଲେଖନୀ ମୁହନ ଥମି ନାହିଁ ଭାଷା ସାହିତ୍ୟ ପ୍ରତି ସମର୍ପିତ ଶ୍ରୀନିବାସ ଉଦ୍ଗତାଙ୍କୁ ଏବେ ଅତି ବଢି ଜଗନ୍ନାଥ ଦାସ ପୁରସ୍କାର ମିଳିବା ବିଷୟ ନା ଯେ କେବଳ ବଲାଙ୍ଗୀର ବରଂ ସମଗ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ବିଶ୍ୱର ସର୍ବପୁରାତନ ଓ ସବୁଠାରୁ କ୍ଷୁଦ୍ର ଗଣତାନ୍ତ୍ରିକ ଏକକ ହେଉଛି ପରିବାର ପରିବାରର ସମ୍ବଳ ଓ ଦାୟିତ୍ୱ ପରିଚାଳନା ଉପରେ ସମଗ୍ର ବିଶ୍ୱର ଭବିଷ୍ୟତ ନିର୍ଭରଶୀଳ ପରିବାର ସଶକ୍ତ ନହେବା ଯାଏ ଶିଶୁ ଅଧିକାର ସୁରକ୍ଷା ଓ ଶିଶୁର ସାମଗ୍ରୀ ବିକାଶ ସଠିକ ଭାବେ ହୋଇପାରିବ ନାହିଁ ସେଥିପାଇଁ ସଭି ମିଶି ବିଶ୍ୱର କ୍ଷୁଦ୍ର ଗଣତାନ୍ତ୍ରିକ ଏକକକୁ ସଶକ୍ତ ଓ ଅଧିକ ଶିଶୁ ଅନୁକୂଳ କରିବା ଦିଗରେ ପ୍ରଚେଷ୍ଟା କରିବାକୁ ଅନ୍ତର୍ଜାତୀୟ ପରିବାର ଦିବସ ଅବସରରେ ସାମାଜିକ ସଂଗଠନ ୱାଇସିଡିଏ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବଲାଙ୍ଗୀର ମିଳିତ ଆନୁକୂଲ୍ୟରେ ଆୟୋଜିତ କର୍ମଶାଳାରେ ଯୋଗଦେଇ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଲମ୍ବୋଧର ଦୀପ શિશુમંગળ કમિટી પૂર્વતન અધ્યક્ષ અધ્યક્ષર મહંત અતિરિક્ત બ્લોક શિક્ષા અધિકારી દુર્વાદળ મિશ્ર જિલ્લા કાર્યક્રમ અધિકારી જયંતી બ્લોક ર સીડીપીઓ સુપરવાઇઝર શિક્ષક એનજીઓ પ્રતિનિધિ શિશુ ઓ અભિભાવક કાર્યક્રમ રે ઉપસ્થિત ડીસીપીઓ ર સહ વાયસીડીઓ કુમરસીડીઓ સભ્ય કાર્યક્રમ પરિચાલન રે પરિચાળન કરી અવસર રે પરિવાર ર આવશ્યકતા ઓ મહત્વ સંપર્ક રે એક આલોચના ચક્ર અનુષ્ઠિત અનુષ્ઠી କର୍ମଶାଳାରେ ଅଭିଭାବକ ଓ ପିଲାଙ୍କୁ ସମର୍ଥିତ କରାଯାଇଥିଲା ୱାଇସିଡିର କାର୍ଯ୍ୟକ୍ରମ ପରିଚାଳକ ସୁବ୍ରତ ଜେନା ସ୍ଵାଗତ ଭାଷଣ ଅତିଥି ପରିଚୟ ସହ କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିଥିଲେ ବଲାଙ୍ଗୀରରୁ ପ୍ରକାଶିତ ଓଡ଼ିଆ ସାହିତ୍ୟିକ ଖବରକାଗଜ ସମ୍ବାଦର ଚଉଦତମ ନକ୍ଷତ୍ର ସମାରୋହ ଦୁଇ ହଜାର ତେଇଶ ସ୍ଥାନୀୟ ସାମ୍ବାଦିକ ଭବନ ସମ୍ମିଳନୀ କକ୍ଷଠାରେ ପାଳିତ ହୋଇଯାଇଛି

खबर कागजको प्रकाशित अतिथि गर साधुवाद जनाइबा सह खबर खबरक उत्तरो उन्नति कामना गरि अवसरले बलाङ्गीर सदर पूर्वतन ब्लक अध्यक्ष तथा नवनिर्वाचित जिल्ला समिति सभ्य संघर सभापति गोला बागको जनसम्बाद परिवार तरफर सम्बर्धित गरिबरू जनसम्बाद स्वनक्षत्र संख्याको अतिथि माने उन्मोचित गरि

तांकर एही विरल सम्मान रे बलाङीर विभिन्न महलहरू अभिनन्दन र सो छुटु आज पूर्वतन सांसद तथा ओडिसा गृह निर्माण निगम अध्यक्ष कलिकेश नारायण कलिकेशयण सिंहदेऊ बलाङ्गिर पौरपरिषद अध्यक्ष श्रीमती लिका तांकर साहु अङ्ग्र पुष्प गुच्छ दे सम्बर्द्धित गरिबर्धन र उत्तर रे पद्मश्री डाक्टर श्रीनिवास उद्गाता पूर्वतन सांसद श्री सिंहदेव କରିବାକୁ ତାଙ୍କର ଏକ ମାନ୍ୟବର ପୂର୍ବତନ ସାଂସଦ ଶ୍ରୀ ସିଂହ ଦେଓ ଯଥା ସମ୍ଭବ ନିଜର ଉଦ୍ୟମ କରିବେ ବୋଲି କହିଛନ୍ତି ଏହା ସହ ପୌକିଆ ମଧ୍ୟ ତାଙ୍କର ତରଫରୁ বলাঙ্গী তথা ওড়শার সাথ্য সংস্কৃতি বচেবা লাগে বড়েবা লাগে তা আমি মানে সব মানুষ স্বাগত করছু আশা করছু কি সে দেখ আম যুবক ইনসপায়ার হব আ রাস্তার চালবে তামান্ড অনেক কমি যে ট্রেজর্স অফ বুকস তাকে কমি সুরক্ষিত রাখব তো মিসপালিটি কে ଚେୟାରମ୍ୟାନଙ୍କୁ ମୁଁ କହିଛି ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଗୋଟେ ଦାଦ ଗୋଟେ ରାସ୍ତା ବାହାର କରିବେ କେମିତି ଲାଗୁଛି ଆମ ସକାଳର ଖବର ମତାମତ ନିଶ୍ଚୟ ଦିଅନ୍ତୁ ଆପଣ ଯଦି ପ୍ରଥମ କରି ଆମ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ସେଥିପାଇଁ ଲାଲ ରଙ୍ଗରେ ଲେଖାଥିବା ସବସ୍କ୍ରାଇବକୁ କ୍ଲିକ କରନ୍ତୁ ଓ ନୋଟିଫିକେସନ ପାଇବାକୁ ବେଲ ଆଇକନକୁ କ୍ଲିକ କରି ଅଲ କୁ କ୍ଲିକ କରନ୍ତୁ ଏଥର ଆମ ସକାଳର ଖବର ପହଞ୍ଚିଯିବ ଆପଣଙ୍କ ନୋଟିଫିକେସନ ବକ୍ସରେ